ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆକ୍ଚୁଆଲିରେ ଆଜି ମୁଁ ମୋର ଫରେଷ୍ଟ ଗାର୍ଡ଼, ମୁଁ ଯେଉଁ ବହି ପଢ଼ି ଫରେଷ୍ଟ ଗାର୍ଡ଼ ଚାକିରି ପାଇଲି, ତା'ର ମୁଁ ରିସୋର୍ସ ଦେଖେଇବି, ମାନେ କେଉଁ କେଉଁ ବହି ପଢ଼ି ମୁଁ ଫରେଷ୍ଟ ଗାର୍ଡ଼ ଚାକିରି ପାଇଲି। ତ ତା ପୂର୍ବରୁ ମୋର ମାର୍କ କହିଦେଉଛି। ମୁଁ ଯେଉଁ ବହି ଗୁଡ଼ାକ ପଢ଼ିଥିଲି, ସେଇ ବହି ପଢ଼ି ମୁଁ 180ରୁ 125.5 ପାଇଥିଲି, ଅର୍ଥାତ୍ 70% ମାର୍କ ପାଇଥିଲି, ଆମେ ଯଦି ପରସେଣ୍ଟେଜ୍ କାଲକୁଲେଟ୍ କରିବା। ତ ଆଶା କରୁଛି ମୁଁ ଯେଉଁ ଭିଡ଼ିଓ, ମାନେ ଯେଉଁ ବହି ଗୁଡ଼ାକ ମୁଁ ଦେଖେଇବି, ସେଇଟା ଆପଣମାନଙ୍କର ଅପକମିଂ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ ବୋଲି ଆଶା କରୁଛି, କାରଣ ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟରର ଏକ୍ଜାମ୍ ପ୍ୟାଟର୍ନ ସମାନ ହେଇଛି ଏ ବର୍ଷ। ତା ପୂର୍ବରୁ ଆପଣମାନଙ୍କ ମୋଟିଭେସନ୍ ପାଇଁ ମୁଁ ଗୋଟେ ମୋର ଜଏନିଂ ଲେଟର୍ ଦେଖାଉଛି। ଏଇଟା ହେଉଛି ମୋର ଫରେଷ୍ଟ ଗାର୍ଡ଼ର ଜଏନିଂ ଲେଟର୍। ଆପଣ ଯଦି, ଏଇଟା ହେଉଛି ମୋର ନାଁ ଦିଲୀପ ବାଗ। ତ ଆପଣମାନେ ଯଦି ମୋ ଷ୍ଟ୍ରାଟେଜି ଫଲୋ କରିକି, ମୁଁ ଯେଉଁ ବହି ଗୁଡ଼ାକ ପଢ଼ୁଥିଲି, ଆପଣମାନେ ଯଦି ଭଲ କି ପଢ଼ିବେ, ତାହେଲେ ଏହି ଜଏନିଂ ଲେଟର୍ ପାଇବା ପାଇଁ ଆପଣମାନଙ୍କର ଆଉ ବେଶୀ ଦିନ ସମୟ ନୁହଁ, ସେ ସମୟ ବହୁତ ଜଲ୍ଦି ପାଖେଇ ଆସିଛି। ତ ଏଇଟା ହେଉଛି ଆମର ଅଫିସ୍ ବୌଦ୍ଧ ଟେରିଟୋରିଆଲ୍ ଡିଭିଜନର, ଆଉ ତଲେ ମୋର ନାଁ ଅଛି, ଦେଖିପାରୁଥିବେ, ମାନେ ଦିଲୀପ ବାଗ ଏଇଟା। ତ ମୁଁ ଆକ୍ଚୁଆଲି କ୍ୟାମେରା ବ୍ୟାକ୍ କରି ଦେଖେଇଛି, ତ ଭଲସେ ଦେଖାଯାଉନି। ତ ଏଇଟା ମୋର ଜଏନିଂ ଲେଟର୍, ମୁଁ ବୌଦ୍ଧ ଟେରିଟୋରିଆଲ୍ ଡିଭିଜନରେ ପାଇଥିଲି। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ବହୁ ଗୁଡ଼ାକ ଦେଖେଇବି, ଯେଉଁଟାକି ଆପଣମାନେ ଯଦି ଭଲ କି ପଢ଼ିବେ ଆଉ ତ ଆଉ ମଲ୍ଟିପୁଲ୍ ଟାଇମ୍ ରିଭିଜନ୍ କରିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। କାରଣ ବହୁତ ଗୁଡ଼ାଏ ବହି ରଖିଲେ କ'ଣ ହେବ? ବହୁତ ଫ୍ରଷ୍ଟ୍ରେସନ୍ ହେବ ଆଉ ଲାଷ୍ଟ ଟାଇମ୍କୁ ଆଉ ରିଭାଇଜ୍ କରିପାରିବେନି। ତେଣୁ ମୁଁ ଯେଉଁଟା କହିବି, ଯଦି ଆପଣମାନେ ମନ ଧ୍ୟାନ ଦେଇକି ସେଇ ବହି କେବଳ ପଢ଼ିବେ, ତାହେଲେ ଆପଣମାନେ ଆରାମରେ ଭଲ ସ୍କୋର୍ ବି କରିପାରିବେ ଆଉ ପରୀକ୍ଷା ପାଖାପାଖି ଆପଣ ଇଜି ସ୍କୋର୍ ବି କରି, ମାନେ ଭଲ ସ୍କୋର୍ ବି କରିପାରିବେ ପରୀକ୍ଷାରେ। ତ ଫାଷ୍ଟ ଆସିବା ଆମେ ଇଂଲିଶ। ଇଂଲିଶ ପାଇଁ ଆପଣ କ'ଣ କରିବେ? ଗୋଟେ କେଡ଼ି କ୍ୟାମ୍ପସ୍ର ନିତୁ ସିଂ ପବ୍ଲିକେସନ୍ର ଗୋଟେ ବହି ଆସେ। ଏଇ ବହିକୁ ଆପଣ ପୁରା ଲାଇନ୍ ବାଇ ଲାଇନ୍ ପଢ଼ିବେ, ପୁରା ପେଜ୍ ବାଇ ପେଜ୍ ପଢ଼ିବେ। ଆଉ ଏ ବହି ନା ବହୁତ ହେଲ୍ପଫୁଲ୍। ମୁଁ ତ କମ୍ ସେ କମ୍ କିଛି ନହେଲେ ବି ପାଞ୍ଚ ଛଅ ଥର ଏ ବହିକୁ ପଢ଼ିଛି। ଏଥିରେ idioms, phrase, antonyms, synonyms, grammar, vocab, phrasal verb, spelling error ସବୁ କିଛି ଦେଇଥାଏ। ସ୍ପେଲିଂ ମିଷ୍ଟେକ୍ ଯାହା ଆସିଥାଏ, ଆପଣ ଆରାମ ଯଦି ଭଲ କି ପଢ଼ିବେ, ଆରାମରେ ମ୍ୟାଥ୍, ମାନେ ଇଂଲିଶରେ ଭଲ ସ୍କୋର୍ କରିପାରିବେ। ଦେନ୍ ଆସିବା ଆମେ ଓଡ଼ିଆ। ଓଡ଼ିଆ ତ ଆପଣମାନେ ଜାଣିଛନ୍ତି, ବହୁତ ଭାରି ବଢ଼ିଆ, ଆମର ଓଡ଼ିଆ ମାତୃଭାଷା। ଓଡ଼ିଆ ପାଇଁ ମୁଁ କ'ଣ କରିଥିଲି? ଅଷ୍ଟମ, ନବମ ଆଉ ଦଶମ। ଏଇଟା ହେଉଛି ଅଷ୍ଟମ ଶ୍ରେଣୀର, ଏଇଟା ହେଉଛି ନବମ ଶ୍ରେଣୀର ଆଉ ଏଇଟା ହେଉଛି ଦଶମ ଶ୍ରେଣୀର। ଏଇ ତିନିଟା ବହିକୁ ମୁଁ ଭଲ କି ପଢ଼ିଥିଲି, ଯେଉଁଟାକି ମୋତେ ବହୁତ ହେଲ୍ପଫୁଲ୍ ହେଲା ଆଉ ମୁଁ ଓଡ଼ିଆରେ ବି ମଧ୍ୟ ଭଲ ସ୍କୋର୍ କରିଥିଲି। ତେଣୁ ଆପଣମାନେ ସେ ସାରସ୍ୱତ ଯେଉଁ ମୋଟା ବହି ଆସେ, ସେଇ ତା ପଛରେ ଜମା ପଡ଼ିବେନି, କାରଣ ସେଇଟା ରିଭାଇଜ୍ କଲାବେଳେ ବହୁତ କିଛି, ଆଉ ସେଥିରେ ବହୁତ କିଛି ଏତେ ଡାଟା ଫିଗର ଦେଇଛି। ମୋତେ ପର୍ସନାଲି ମୁଁ ସେଇଟାକୁ ପ୍ରିଫର୍ କଲିନି। ମୁଁ 8, 9, 10 ଓଡ଼ିଆ ମିଡ଼ିୟମର ଯେଉଁ ସ୍କୁଲ ଛୁଆମାନେ ପଢ଼ନ୍ତି, ସେଇଟାକୁ ଆଣିକି ଭଲ କି ପଢ଼ିଥିଲି ଲାଇନ୍ ବାଇ ଲାଇନ୍, ଆଉ ମୋର ଓଡ଼ିଆରେ ବି ଭଲ ମାର୍କ ଆସିଯାଇଥିଲା। ତାପରେ ପଢ଼ିବା ଆମେ ମ୍ୟାଥ୍। ମ୍ୟାଥ୍ ସମସ୍ତଙ୍କ ପାଇଁ ବହୁତ ଡର। ଆପଣମାନଙ୍କର ମ୍ୟାଥ୍ ଯଦି ଷ୍ଟ୍ରଙ୍ଗ ନୁହଁ, ତାହେଲେ 6 କ୍ଲାସ୍ରୁ 10th class ପର୍ଯ୍ୟନ୍ତ ପ୍ରଥମେ ଓଡ଼ିଆ ମିଡ଼ିୟମର ଯେଉଁ ବହି ଗୁଡ଼ାକ ଆସେ ଛୁଆମାନଙ୍କ ପାଇଁ, ସେଇଟା ଆପଣମାନେ ପଢ଼ି ଦିଅନ୍ତୁ, ତାହେଲେ ବେସିକ୍ ଷ୍ଟ୍ରଙ୍ଗ ହେଇଯିବ। ବେସିକ୍ ଷ୍ଟ୍ରଙ୍ଗ ହେଇଗଲା ପରେ ଆପଣ ଏଇ ବହିକୁ ଫଲୋ କରିବେ, ଭଲ ହେବ ମୋ ହିସାବରେ। ଯେଉଁ ରାଜେଶ ବର୍ମା ଅଛି ଆରିଥମେଟିକ୍, ଏଇଟା ଏଥିରେ କ'ଣ ହେଇଛି? କୋଶ୍ଚିନ୍ ଗୁଡ଼ାକ ଡିଭାଇଡ଼ କରାହେଇଛି, ହାର୍ଡ଼ କୋଶ୍ଚିନ୍ ଅଲଗା ଆଉ ସିମ୍ପଲ୍ କୋଶ୍ଚିନ୍ ଗୁଡ଼ାକ ଅଲଗା। ତ ଏଇଟା କମ୍ ସେ କମ୍ ମୁଁ 15 ଥର ପ୍ରାକ୍ଟିସ୍ କରିଥିଲି, ଯେଉଁଟାକି ଏକ୍ଜାମ୍ରେ ମୋର 40ଟା କୋଶ୍ଚିନ୍ ଆସିଥିଲା ମ୍ୟାଥ୍ର, ଆଉ 40ରୁ 40ଟା ହିଁ ରାଇଟ୍ ହେଇଯାଇଥିଲା। ତ ମୁଁ ଏଟଲିଷ୍ଟ ଏଟାକୁ 15 ଥର ପ୍ରାକ୍ଟିସ୍ କରିକି ଯାଇଥିଲି। ତ ମୁଁ କହୁଛି, ଆପଣମାନେ ମ୍ୟାଥ୍ ପାଇଁ ଜମା ଡରବାର ନାହିଁ। ଯଦି ମ୍ୟାଥ୍ ଷ୍ଟ୍ରଙ୍ଗ ନାହିଁ, କ୍ଲାସ୍ 6ରୁ କ୍ଲାସ୍ 10 ଟିକେ ସବୁ କନସେପ୍ଟ ଗୁଡ଼ାକ ଟିକେ ରିଭାଇଜ୍ କରିନେବେ, ଯାହାଦ୍ୱାରା ବେସିକ୍ ଷ୍ଟ୍ରଙ୍ଗ ହେଇଯିବ। ତାପରେ ଏ ବହିଟା ପଢ଼ିବେ। ତାପରେ ଏବେ ଆସିବା ଆମେ ଜିକେ। ଜିକେ ପାର୍ଟ ପାଇଁ ମୁଁ ତରୁଣ ଗୋଏଲ ପ୍ରିଫର୍ କରିଥିଲି ଏଇଟା। ଆଉ ସେତେ ଟାଇମ୍ରେ ମୋର ଜିକେ ଏତେ ସୋଲିଡ଼ ପ୍ରିପାରେସନ୍ ହେଇନଥିଲା। ଜିକେରେ ମୁଁ 40ରୁ ବହୁତ କମ୍ ମାର୍କ ରଖିଥିଲି ବୋଧେ, ସେଇଟା ମୋର ଏକ୍ଜାକ୍ଟ ମନେ ନାହିଁ, କିନ୍ତୁ ବହୁତ କମ୍ ମାର୍କ ଆସିଥିଲା। ଆଉ ଆପଣମାନେ ଏଇଟା ବହି ଯଦି ପଢ଼ିବେ, ଏଇଟା ହେଉଛି ଏନ୍ସିଆର୍ଟିର ସମରି ଜିଷ୍ଟ। ତ ମୁଁ ଆରାମରେ କହୁଛି, ଜିକେରେ ଯଦି ମନେକର 20ଟା କୋଶ୍ଚିନ୍ ଆସିଲା, ଆପଣ ଆରାମରେ 12-13 ମାର୍କ କଭର୍ କରି ନେଇଯିବେ। ଜିକେ ହେଉଛି ବହୁତ ଭାଷ୍ଟ ସମୁଦ୍ର ଭଳିଆ ଜିନିଷ, ତେଣୁ ଜିକେ ପଛେ ଜମା ପଡ଼ିବେନି। ଏଇଟା ଯେତେ ହେବ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରିବେ ଆଉ ଏଇଟା ବହୁତ ଭଲ ବହି। ଏବେ ମୁଁ ଏ ବହି ହିଁ ପଢ଼ାପଢ଼ି କରୁଛି, ଅପକମିଂ ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି। ମୁଁ ତ ଅନ୍ୟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି, ଟିଚିଂ ଜବ୍ ପାଇଁ। ତାପରେ କମ୍ପ୍ୟୁଟର। କମ୍ପ୍ୟୁଟର ଦେଖନ୍ତୁ, ଆପଣ ଅଙ୍କିତ ୱିଥ୍ ରୋଜଗାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ସେଇଟା ଗୋଟେ ପ୍ଲେଲିଷ୍ଟ ମାରିଦେବି। ସେଇଟା 60 ନା 70ଟା ଖଣ୍ଡେ ଭିଡ଼ିଓ ଅଛି। ସେଇ ଭିଡ଼ିଓରୁ ନୋଟ୍ କରିବେ, ମାନେ ଦିନକୁ ଦୁଇ ତିନିଟା ଖଣ୍ଡେ ଭିଡ଼ିଓ ଦେଖିବେ, ନୋଟ୍ କରିବେ ଯଦି। ଆଉ ପରେ ପରେ କ'ଣ କରିବେ? ଏଇଟା ଗୋଟେ ଓଲିଭ୍ ବୋର୍ଡ଼ ଅଛି। ଅଲିଭ୍ ବୋର୍ଡ଼ର କମ୍ପ୍ୟୁଟର ନଲେଜ୍ ଗୋଟେ ଅଛି। ଏଇଟା ମୁଁ କ'ଣ କରୁଛି, ପୁରା ବହୁତ ଥର ପ୍ରାକ୍ଟିସ୍ କରିକି ଯାଇଥିଲି। ଆଟଲିଷ୍ଟ 8-10 ଥର ମୁଁ ପ୍ରାକ୍ଟିସ୍ କରିଥିଲି, ଯେଉଁଟାକି ମୋତେ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେଲା। ମୁଁ ଭଲ କମ୍ପ୍ୟୁଟର ମଧ୍ୟ ଭଲ ସ୍କୋର୍ କରିଥିଲି। ମାନେ 40ଟା କୋଶ୍ଚିନ୍ ଥିଲା, ମୁଁ ସେଥିରୁ 32ଟା ରାଇଟ୍ କରିଥିଲି। ତ ଏଇଟା ମୁଁ ଏଇଥିର ପିଡ଼ିଏଫ୍ଟା ମୁଁ 2-3 ଦିନ ପରେ ଗୋଟେ ଟେଲିଗ୍ରାମ, ମୋର ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଖୋଲିନି, ଟେଲିଗ୍ରାମ ଚ୍ୟାନେଲ୍ ମୋର ନିଜର ଖୋଲିକି ମୁଁ ସେଇ ପିଡ଼ିଏଫ୍ଟା ଦେଇଦେବି। ଆପଣମାନେ ତା'ର ପ୍ରିଣ୍ଟ ଆଉଟ୍ କାଢ଼ିବେ ଆଉ ପ୍ରିଣ୍ଟ ଆଉଟ୍କୁ ଭଲକି ପଢ଼ିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କର କମ୍ପ୍ୟୁଟର ଷ୍ଟ୍ରଙ୍ଗ ନାହିଁ, ତ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି ଅଙ୍କିତ ରୋଜଗାର, ସେଥିରୁ ଦୁଇ ତିନିଟା ଖଣ୍ଡେ ଭିଡ଼ିଓ ଦେଖିବେ। ଆଉ ସେଇ ଟପିକ୍ର, ମନେକର ଏବେ ଆପଣ ପଢ଼ୁଛନ୍ତି ନେଟୱାର୍କିଂ ଟୋପୋଲୋଜି, ତ ନେଟୱାର୍କିଂ ଟୋପୋଲୋଜି ୟୁଟ୍ୟୁବ୍ରେ ମାରିଦେବେ। ଆଉ ସେଇଟା ପଢ଼ି ସାରିଲା ପରେ ପୁଣି ଏ ବହିର ନେଟୱାର୍କିଂ ଟୋପୋଲୋଜିକୁ ହାଇଲାଇଟ୍ କରିକି ଭଲକି ପଢ଼ିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଗୋଟେ ରିଜନିଂ ପାର୍ଟ ରହିଲା। ରିଜନିଂଟା ଆପଣମାନେ ଗୋଟେ ପ୍ଲେଲିଷ୍ଟ ମାରିଦେବେ ୟୁଟ୍ୟୁବ୍ରୁ ଆଉ ସେଟାକୁ ହିଁ ମ୍ୟାକ୍ସିମମ୍ ଟାଇମ୍, ମାନେ ଗୋଟେ ପ୍ଲେଲିଷ୍ଟ ଅଛି, ସେଟାରେ ପ୍ରତ୍ୟେକ ଦିନ କୋଡ଼ିଂ କୋଡ଼ିଂ କେଉଁ ଦିନ ସିଟିଂ ଆରେଞ୍ଜମେଣ୍ଟ, କେଉଁ ଦିନ ପଜଲ୍, କେଉଁ ଦିନ କ୍ଲକ୍, କ୍ୟାଲେଣ୍ଡର, ଏଗୁଡ଼ାକ ପଢ଼ିବେ। ଆପଣ ଆରାମରେ ଅପକମିଂ ଯେଉଁ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର ରିକ୍ରୁଟମେଣ୍ଟ ବାହାରିଛି, ସେଥିରେ ଆପଣମାନଙ୍କର ଲିଷ୍ଟରେ ନାଁ ଆସିବ। ଆପଣମାନେ ମଧ୍ୟ ହାତରେ ଜଏନିଂ ଲେଟର୍ ରଖିବେ। ତ ଆଶା କରୁଛି ଏଇ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା ଅନ୍ୟ ପିଲାମାନଙ୍କର ବି ହେଲ୍ପଫୁଲ୍ ହେବ। ତ ଆଉ ଯଦି କିଛି ଡାଉଟ୍ ଅଛି ଆପଣଙ୍କର, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିବେ। ମୁଁ ଲାଷ୍ଟକୁ କହୁଛି, ମୁଁ କମ୍ପ୍ୟୁଟରର ଯେଉଁ ପିଡ଼ିଏଫ୍ ପଢ଼ିଥିଲି, ତାର 2-3 ଦିନ ପରେ, ମୁଁ ତ ଟିକେ ଟାଇମ୍ ନାହିଁ ମୋ ପାଖରେ, 2-3 ଦିନ ପରେ ମୁଁ ସେଇଟାର ପିଡ଼ିଏଫ୍ ଅପଲୋଡ଼ କରିଦେବି। Thank you, ନମସ୍କାର, ଜୟ ଜଗନ୍ନାଥ।